ଭାରତର ଐତିହାସିକ ଏବଂ କଳା ସଂସ୍କୃତିର ରାଜ୍ୟ କହିଲେ ଆମେ ଓଡ଼ିଶାକୁ ବୁଝୁ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଓଡ଼ିଶୀ ଆମ ଓଡ଼ିଶାର ଏକ ପ୍ରଥମ ପରିଚୟ। ଏହି ନୃତ୍ୟ ଭାରତର 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଅନ୍ୟତମ, ଯାହାର ମୂଳ 2000 ବର୍ଷରୁ ଅଧିକ ପୁରୁଣା। ଏହାର ଉତ୍ପତ୍ତି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ହୋଇଥିଲା, ଯାହାକି ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାରେ ଥିବା ପ୍ରତ୍ନତାତ୍ତ୍ୱିକ କାରୁକାର୍ଯ୍ୟ ଦ୍ୱାରା ପ୍ରମାଣିତ। ଏହା ମନ୍ଦିରର ପରମ୍ପରା ଏବଂ ଐତିହାସିକ ଭାବରେ ମାହାରୀ ନୃତ୍ୟ ଭାବେ ଜଣାଶୁଣା। ବ୍ରିଟିଶ ଉପନିବେଶବାଦୀ ଶାସନ ସମୟରେ ଏହି ନୃତ୍ୟ ହ୍ରାସ ପାଇଥିଲା ଏବଂ ଏହାକୁ 20 ଶତାବ୍ଦୀ ମଧ୍ୟ ଭାଗରେ ଗୁରୁ କେଳୁଚରଣ ମହାପାତ୍ର ଏବଂ ପଙ୍କଜ ଚରଣଙ୍କ ଦ୍ୱାରା ପୁନଃନିର୍ମାଣ କରାଯାଇଥିଲା। ଗଙ୍ଗ ରାଜବଂଶ ମଧ୍ୟଯୁଗୀୟ ସମୟ 1100ରୁ 1500 ଶତାବ୍ଦୀରେ କୋଣାର୍କ ମନ୍ଦିରର ଭାସ୍କର୍ଯ୍ୟ କାରୁକାର୍ଯ୍ୟରେ ଏହାକୁ ଚିତ୍ରିତ କରାଯାଇଛି। ଆଉ ହଁ, ଆମ ଓଡ଼ିଶାର ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ କିଏ ଥିଲେ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।